ତ ମୁଁ ଖିଚିଡ଼ି କିଛି 2ଟା ସିଟି ମାରିଲା ପରେ ଖିଚିଡ଼ି ହ୍ୟାଲୋ ରେଡ଼ି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସଟରଡେ। ମୋ ସାନ ଭାଇ କହିଲା ଖିଚିଡ଼ି ବନେଇବା ପାଇଁ। ତ ମୁଁ ଖିଚିଡ଼ି ବନେଇବା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି ଦେଖନ୍ତୁ। ଫାର୍ଷ୍ଟ ଗ୍ୟାସ୍ ଲଗେଇବେ, ତାପରେ ପ୍ରେସର୍ କୁକର୍ ବସେଇବେ। ତେଲ କିଛି ପକେଇକି, ତେଲ ଗରମ ହେଲା ପରେ ଜିରା, ଗୋଟା ଜିରା କିଛି ପକେଇବେ। ତାପରେ ପିଆଜ, ପିଆଜ ଟିକେ ଜାରି ହେଇଗଲା ପରେ ତାପରେ ଦେବେ ଅଦା ରସୁଣର ପେଷ୍ଟ ଦେବେ। ତାପରେ ଟମାଟର ପକେଇବା, ଶୁଖିଲା ଲଙ୍କା, ତା ସହିତ କିଛି ଯଦି ଶୁଖିଲା ଡାଲଚିନି ଥିବ ତାକୁ ବି ପକେଇବେ। ତା ସହିତ ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇବେ, କଲର୍ ହ୍ୟାଲୋ ଲଙ୍କା ହାଇ ଗୁଣ୍ଡ। ଫ୍ରେଣ୍ଡ, ତାପରେ ଜୟ ଯାହା ଯାହା ଜଗନ୍ନାଥ। ସବୁ ମସଲା ଆଜି ଆମର କରି ସଟରଡେ। ଭାଇ ପାଉଡ଼ର, କହିଲା ଖିଚିଡ଼ି ବନେଇବା ପାଇଁ, ତ ଲଙ୍କା ମୁଁ ଗୁଣ୍ଡ, ଖିଚିଡ଼ି ବନେଇବା ପାଇଁ ଧନିଆ ଦେଖନ୍ତୁ କ'ଣ କ'ଣ ପାଉଡ଼ର, ସବୁ ତା ସହିତ ପ୍ରସ୍ତୁତ ଆପଣ କରିଛି। ଯଦି ଗରମ ଆଳୁ, ମସଲା ଏକା ଟମାଟର, ସହିତ ପିଆଜ ପକେଇବେ, ତାହା ବି ପକେଇ ପାରିବେ। ଆଉ ଅଦା ତ ମସଲା ରସୁଣ ହେଇସାରିଲା ଛେଚା ପରେ ନେଇଛି, ତାପରେ ତା ସହିତ ଆପଣ ମଟର ପକେଇଦେବେ ଆଉ ଡାଲିକୁ। ବୁଟ, ହରଡ଼ ପକେଇକି ଡାଲି କିଛି କିଛି ସମୟ ଭିଜେଇଛି, ତା ତାକୁ ସହିତ ଟିକେ ସୋୟାବିନକୁ ଜାରିବେ। ଭିଜେଇଛି। ତା ସହିତ ଫାର୍ଷ୍ଟ ଆଳୁ ଗ୍ୟାସ୍ ପକେଇବେ, ମଟର ଛୁଇଁ ଲଗେଇଲା ପରେ ପକେଇବେ ତାପରେ ଆଉ ଅରୁଆ ଚାଉଳ ଆପଣ ଯଦି ଆପଣ କେତେ ଖାଇବେ ସେଇ ଅନୁସାରେ ପକେଇବେ। ମୁଁ ତ ଏଠି 2 ଗ୍ଲାସ୍ ପକେଇଛି। 2 ଗ୍ଲାସ୍ ଅରୁଆ ଚାଉଳ ପକେଇବା ସହିତ 4 ଗ୍ଲାସ୍ ପାଣି ଦେଇଛି।